ମୟୂରଭଞ୍ଜ ଜିଲ୍ଲାର ଚାରିଗୋଟି ଉପଖଣ୍ଡର ଜନସାଧାରଣଙ୍କୁ ଏକ ସୂତ୍ର ବାନ୍ଧି ରଖିବାର ମୁଖ୍ୟ ମାଧ୍ୟମ ହେଉଛି ଦ୍ୱାରଶୁଣୀ ଘାଟି। କିଛି ବର୍ଷ ଧରିକି ଦ୍ୱାରଶୁଣୀ ଘାଟି ମରଣଯନ୍ତା ପାଲଟିବାରେ ଲାଗିଛି। ସରକାରଙ୍କ ଉଦାସୀନତା ହେଉ କି ପ୍ରଶାସନିକ ଅବହେଳା ହେଉ, ଉଭୟ ଏଥିମାତ୍ରା ଦାୟୀ। ପ୍ରତିଦିନ ଗୋଟେ ନା ଗୋଟେ ସାଧାରଣ ନିରୀହ ଜୀବନ ଯାଉଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର କର୍ଣ୍ଣପାତ ନ କରିବାରୁ ପୁନର୍ବାର ଭଞ୍ଜସେନା ତରଫରୁ ଆଗାମୀ 2 ତାରିଖ ଶୁକ୍ରବାର ଦିନ ଫେବୃଆରୀ 2 ତାରିଖ ଆମେ ଏଠାରେ ଏ ଦ୍ୱାରଶୁଣୀ ଘାଟିକୁ ସମ୍ପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛୁ। ତେଣୁ ଏ ଘାଟି ବନ୍ଦରେ କାର୍ଯ୍ୟକ୍ରମରେ ସମସ୍ତ ମୟୂରଭଞ୍ଜବାସୀଙ୍କ ସହିତ ଡ୍ରାଇଭର ସଂଘ ହୁଅନ୍ତୁ ଏବଂ ସାଧାରଣ ଜନତା ହୁଅନ୍ତୁ ଏବଂ ସଚେତନ ନାଗରିକମାନଙ୍କୁ ବିଶେଷ ଭାବେ ଅନୁରୋଧ, ସମସ୍ତେ ସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ମୟୂରଭଞ୍ଜକୁ ଏ ବିପଦମୁଖୀ ଦ୍ୱାରଶୁଣୀ ଘାଟିରୁ ରକ୍ଷା କରନ୍ତୁ। ଏହାଦ୍ୱାରା ଯେ ଏ ଘାଟିର ସମ୍ପ୍ରସାରଣ ହେବ ତା ନୁହେଁ, କିନ୍ତୁ ଏ ଘାଟ ଏହା ଏଇ ସଂଗ୍ରାମ ଦ୍ୱାରା ନିଶ୍ଚିତ ଭାବେ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ ହେବ ଏବଂ ଘାଟିର ସମ୍ପ୍ରସାରଣ କାର୍ଯ୍ୟ ହେବ, ଯାହାଦ୍ୱାରା ବହୁତ ନିରୀହ ଜନସାଧାରଣ ନିଜର ଜୀବନକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିବେ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଏ ସଂଗ୍ରାମରେ ସାମିଲ ହୁଅନ୍ତୁ।